କରୁଛୁ ଠାକୁରଙ୍କର ଏକାଦଶ ଦିନର ଲୀଳା 11 ଦିନର ଲୀଳା ହରି ଅର୍ଜୁନ ବା ସାପତ ମାର କୁଟ ଚକ୍ରାନ୍ତ ହରି ଅର୍ଜୁନ ବା ସାପତ ମାର କୁଟ ଚକ୍ରାନ୍ତ ଆରେ ବହି ଯାଏ ମନ ହୃଦୟରେ ପଣ୍ଡିତ ସମାଜ ବାଣିଜ୍ୟ ସହର शहर बची राजा सनातन बाणिज्य शहर बची राजा सनातन भुलाई न बुआ भुलाई न बुआ भुलाई न बुआ भुलाई न बुआ रे मानत राधा गोविंद भजरे दर्शक संत समाज आज गाइली प्रथमे बंगला भाषा रे आगे ये 16 पाला होची कवि कर्ण विरचित 16 पाला निश्चय कवि कर्ण होचन जे बंगला देशर बंगाली बुआ आज्ञा ब्राह्मण परिवार रे से 16टा पाला को बंगला भाषा रे लिखिछन निश्चय प्रथम रे लिखिछन आज्ञा सुनो सर्व पीरादरे पीरेर कलाम नियत हासिल हुए फते हुए काम बंगला भाषा रे पीराद कोनते सभाजन माने पीरे कोनते आज्ञा भगवान अच्छा कहिथिले आज्ञा लिखिचंती कवि प्रथम रु गाइली सुन सर्व पीरादरे पीरेर कलाम पीराद कोनते सभाजन माने पीरे कोनते भगवान कवि लेखिबार तात्पर्य हे पंडित समाज आपण माने प्रभुंकर कीर्ति कर्णरे सुनन किंतु आज जुग एमिति हेलानी आज्ञा के एबे छकरे लागि आज्ञा रामचरित मानस केही नाहंती सेही स्थान रे केही रहिबेनी आज्ञा ना ना एठी सत्यनारायण पूजा चली केही रहिबेनी ना ना दैवीर घट सूत्र जदि आपण के एरिया रे बेलोडी पार्टी लागि थांता के एते भीड़ हेंता कहिले न सर माननीय पंडित समाज केवल सेही तक नुह आज्ञा अच्छा लक्ष्य रखलो मा माने प्रत्येक दिन आपण माने ठाकुर को दर्शन करिबा पई मंदिर को जाउछो राति 3 रो स्नान सूचिमंत ई फूल दुब धरी जगन्नाथ किंबा नारायण को दर्शन करिबा को जाउछो अच्छा दर्शन करिबा को जिबा पूर्व मंदिर रो शीर्ष रे गोटिए पताका उडुछि पताका रे गोटिए अर्धचंद्र रहिछि आ गोटिए चांद रहिछि लो मा माने जेते बेले जाउचो सर्वप्रथमे पताकाटा को देखुचो हेले चांदटा किए आउ बिंदुटा किए सर संत कवि आज्ञा जगत गुरु अभिराम परमांश निजे कलम रे आज्ञा कलम करिले कोन कलम कली चांदटी माता बोली कहिए बोली कहि कहिए सदा कने बिंदुटी जनक बोलाई है से बोलाई मंदिर को जीवा पूर्वर कहीं आज्ञा पताकारे माँ बापा को रखा गला भगवान नारायण आज्ञा जेकोसी देवादेवी मध्य कहती जो मो पई प्रसाद आणुच दीप धूप पूजा सामग्री नहीं आसुछ निश्चय सेथुरु किछि अंचल मा माने तुमर सासु ससुरंकर सेबारे लग किछि अंश तुम बापा मां को दियो मंदिर को आसीबा जा हजारे दियो पूजिबो निश्चय जदि बापा मांकर सेवा न करिबो ए संसार मध्य रे किछि मुक्ति मिलिबो नाही
ଗରୁଡ଼ ପୁରାଣ ଗୋଟିଏ ପଦ ଲେଖିନି ଆଜ୍ଞା ଆଜ୍ଞା କଣ ଲେଖିଲେ? ଭଲ ମନ୍ଦ କଥା ବିଚାର ନ କରି ଯେ କରେ ପିତା ଦେଶ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା ହେ ହେ ଭଲ ମନ୍ଦ କଥା ବିଚାର ନ କରି ଯେ କରେ ପିତା ଦେଶ লারে লারে লা লা লারে লারে লা লা ଥିବା ଯାକେ ঐশ্বর্যল ଭଇ ଅନ୍ତେ ମିଳେ ସ୍ୱର୍ଗବାସ লারে লারে লা লা লারে লারে লা লা হে ବାପା ଭଲ ହୁଅନ୍ତୁ କି ମନ୍ଦ ହୁଅନ୍ତୁ ହଁ ହଁ ବାପା ଦୁଷ୍ଟ ହୁଅନ୍ତୁ କି ଖଳ ପ୍ରକୃତିର ହୁଅନ୍ତୁ ଆଚ୍ଛା ବାପା ମାଙ୍କୁ କେବେ ଅତ୍ୟାଚାର କରନି ନାଇଁ ସାର୍ ବାପା ମାଙ୍କର ସେବା କର ବେଶ ନିଶ୍ଚୟ ଏ ଭବମୟ ସଂସାର ମଧ୍ୟରୁ ମୁକ୍ତି ପାଇ ମୁକ୍ତି ପାଇବ ଆଜିକାଲି ଯାହା ଯୁଗ ହେଲାଣି ଆଜ୍ଞା ବାପା ମାର ସେବାଟା ବହୁତ କମ୍ ହଁ ଯଦି ବାପା ମାଙ୍କର ସେବା ହୁଅନ୍ତା ଆମେ ଓଡ଼ିଶା ମଧ୍ୟରେ ଏତେ ଗୁଡ଼ାଏ ବୃଦ୍ଧାଶ୍ରମ ନଥାଏ ଆଚ୍ଛା ଯୋଉ ବୃଦ୍ଧାଶ୍ରମକୁ ଯିବା ଆଜ୍ଞା ଗରିବ ବାପା ମା କେହି ନାହାନ୍ତି ହଁ ଯୋଉମାନେ ଧନୀ ଆଜ୍ଞା ସେମାନଙ୍କର ବାପା ମା ଯାଇ ବୃଦ୍ଧାଶ୍ରମରେ ରହୁଛନ୍ତି ନିଶ୍ଚୟ ମାନନୀୟ ପଣ୍ଡିତ ସମାଜ ଜ୍ଞାନୀ ଗୁଣୀ ବିବେକୀ ଯୁବପିଢ଼ି ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ ନିଜର ବାପା ମାଙ୍କର ସେବା କର ହଁ ନିଶ୍ଚୟ ଭବମୟ ସଂସାର ମଧ୍ୟରୁ ମୁକ୍ତି ପାଇଯିବ ଡକ୍ଟର ମାୟାଧର ମାନସିଂ ଗୋଟିଏ ପଦ ଲେଖି ନାହାନ୍ତି ଆଜ୍ଞା କଣ ବୋଲି ଏ ଜିଉଁଟା ବାପାକୁ ଏ ମାରନ୍ତି ମାଡ଼ ମାରନ୍ତି ମାଡ଼ ଜିଅନ୍ତା ବାପାକୁ ମାରନ୍ତି ମାଡ଼ ମାରନ୍ତି ମାଡ଼ ହେଇ ଜିଉଁଟା ବାପାକୁ ମାରନ୍ତି ମାଡ଼ ମାରନ୍ତି ମାଡ଼ ଆହୁରି ମରିଲେ ଡଙ୍ଗାରେ ପକାନ୍ତି ହାଡ଼ ପକାନ୍ତି ହାଡ଼ ଯେତେବେଳେ ବାପା ମା ବଞ୍ଚିଥିବେ ଖାଇବାକୁ ମୁଠେ ଦିଆଯାଉନି ନା କଥା କହିଲେ ମାଡ ମାରି ଘରୁ ତଡ଼ି ଦିଆ ହଉଛି ଯେତେବେଳେ ବାପା ମା ମରିଯିବେ ଆଜ୍ଞା ହାଡ଼ଟା ନେଇ ଗଙ୍ଗାରେ ବିସର୍ଜନ କଲେ କଣ ମୁକ୍ତି ମିଳିଯିବ ହେ ମୋର ଯୁବପିଢ଼ି ଭାଇ ମାନେ ଆପଣ ମାନଙ୍କୁ ମୋର ବିଶେଷ ଅନୁରୋଧ ନିଶ୍ଚୟ ନିଜର ବାପା ମାଙ୍କର ସେବା କର ହଁ ସାର୍ ଲକ୍ଷେ ତୀର୍ଥ କଲେ କିଛି ଲାଭ ନାହିଁ ଲୋ ମା ମାନେ ନା ନା ନିଜର ଶାଶୁ ଶ୍ୱଶୁରଙ୍କର ସେବା କର ହଁ। ନିଶ୍ଚୟ ଏ ଭବମୟ ସଂସାର ମଧ୍ୟରୁ ମୁକ୍ତି ପାଇଯିବ ଜିଉଁତା ବାପାଙ୍କୁ ହେଇ ଦିଅନ୍ତି ଗାଳି ଦିଅନ୍ତି ଗାଳି ଜିଅନ୍ତା ବାପାକୁ ଦିଅନ୍ତି ଗାଳି ଦିଅନ୍ତି ଗାଳି ଆରେ ଦିଅନ୍ତା ବାପାଙ୍କୁ ଦିଅନ୍ତି ଗାଳି ଦିଅନ୍ତି ଗାଳି ଜିଅନ୍ତା ବାପାକୁ ଦିଅନ୍ତି ଗାଳି ଦିଅନ୍ତି ଗାଳି ହେଇ ଆହେ ମରିଲେ କରନ୍ତି କ୍ଷୀରି ଖେଚଡ଼ି କ୍ଷୀରି ଖେଚଡ଼ି ଯେଉଁ ବାପା ମା ବଞ୍ଚିଥିବା ଆଜ୍ଞା ସେମାନେ ହଉଛନ୍ତି ଚଳନ୍ତି ଠାକୁର ବାପା ମା ଖାଇବି କହିଲେ ଆଜ୍ଞା ମୁଠେଇ ଦିଆଯାଉ ନାହିଁ କିନ୍ତୁ ମଲା ପରେ ପାସ ପଲଉ କ୍ଷୀରି ଖେଚେଡ଼ି ଏସବୁ ହଉଛି ମାନନୀୟ ପଣ୍ଡିତ ସମାଜ ସେହି ଜଗତଗୁରୁ ଅଭିରାମ ପରମହଂସ ଆଉ ଗୋଟିଏ ପଦ ଲେଖିନାହାନ୍ତି ଆଜ୍ଞା କଣ ବୋଲି ଆଜ୍ଞା ପିତା ମାତା ଭଳି ଚଳନ୍ତି ଠାକୁର ସରଗ ରାଇ ଯେ ନାହିଁ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା ହେଇ ହେଇ ପିତା ମାତା ଭଳି ଚଳନ୍ତି ଠାକୁର ସରଗ ରାଇ ଯେ ନାହିଁ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା ତାଙ୍କ ଆଶୀର୍ବାଦ ରହିଥାଏ ସଦା ଶିଷ ଢାଳିବା ପାଇଁ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା ହେଇ ଯେଉଁ ବାପା ମା ହେଉଛନ୍ତି ଚଳନ୍ତି ଠାକୁର ଆଜ୍ଞା ଏ ଜଗତ ମଧ୍ୟରେ ବାପା ମା ଠାରୁ ବଳି ଠାକୁର ନାହିଁ ନା ନା ବାପା ମାଙ୍କର ସେବା କରିବାଟା ଭୁଲି ଯାଉଛୁ ହଁ ପ୍ରତ୍ୟେକ ଦିନ ମନ୍ଦିରକୁ ଯାଇ 1000 ଦୀପ ଦବ 108 ନଡ଼ିଆ ପଡ଼ିବ ଲାଭ କିସ
प्रथमे बापा मांकर सेवा करो हाँ निश्चय पंडित भवभय संसार मध्य मुक्ति पाई जाए। अच्छा कवि लिखिले आज्ञा सुन सर्व पीरादरे पीरेर कालाम नियत हासिल हुए भोते हुए काम यारा पियारा भाई सुना हुई गत हरिहर जन पाला आज्ञा जमनी चरिता आम पूर्वर तो आम प्रथम किनी आसीचु कहले चलिबो आम पूर्वर अनेक पाला बाला आपनक निकट को आसी हाँ हेले सेमाने निश्चय आपण मानकु कहिथिबे यारा किए पियारा पियारा की अच्छा हे बर ज्ञानी गुडी विवेकी महोदय यारा किए उ पियारा की आहा जेमिति भगवान विष्णुंकर दुई द्वारपाल हेले जय उ विजय विजय अच्छा देवदेव महादेवंकर दुई द्वारपाल हेले नंदी भृंगी। नंदी आ भृंगी हाँ। अच्छा कलिजुग अवतार सत्यनारायणकर दुई द्वारपाल हेले यारा पियोरा पियोरा अच्छा जड़े श्रोता अन्य जड़े आज्ञा वक्ता हाँ जड़े कहूछि अन्य जड़े शुणुछि शुणुछंती अच्छा शरीर ऊपर को नेले मन आउ चैतन्य हाँ मन कहूछि चैतन्य शुणु कौन कहिला अच्छा। चैतन्य कहला भाई रे आहा ठाकुरंकर दशम दिन जाए समस्त विषय शुणी सारी हाँ आज 11 दिन विषय शुणा मन बड़ाई मन कहला कौन बोली कौन कौन कहिली बोली? भाई हाँ प्रभुंकर कीर्ति शुणिबु ना तेरे कुह भाई तेबे कहूछि सुर तेरे कुहंतु बाणिज्य चोरे बोचे राजा सोना तोना राजा सोना तोना हाथी घोड़ा सीमा नाही अमूल्य रतन अमूल्य रतन राज्यर नाम हेउछि माणिक्य सहर आहा सेही राज्यर राजांकर नाम होउछि सनातन सनातन राजांकर दुई गोटी रानी आई आगे बड़ रानी नाम चंपावती सान रानी नाम सुशीला सुशीलाई धनरे कुबेर राजा वीर अर्जुन मानी रे मान गोविंद दानी पुणे कर्ण महान प्रतापी राजा काहारी को आज्ञा खातिर करे खातिर करेनी राजा निजर आराध्य स्रष्टा हाँ सर आराध्य ठाकुर रूपे सदा सर्वदा देवदेव को महादेव को आज्ञा पूजा करे निश्चय हेले राजा आज्ञा काहे कि महादेव को पूजा करे काहे की पूजा करती चाणक्य पंडित लिखि नांती कौन लिखिली कौन बोली जस्यार्थ तस्य मित्राणि जस्यार्थ तस्य बान्धवा जस्यार्थ तस्य मित्राणि जस्यार्थ तस्य बान्धवा जस्यार्थ संपुलोके जस्यार्थ सही पंडित आपण माने आज्ञा समस्ते जानुथिबे जदि जेते बेले आम परिवार आज्ञा गरीब होइथिले हाँ आम घर को बंधु बांधव आसवाटा कमी जाउथिला निश्चय जेते बेले धन हैला आज्ञा बंधु बांधव सांग साथी समस्ते घर को हाँ सर जस्यार्थ तस्य मित्राणि जस्यार्थ तस्य बांधव 20 जस्यार्थ संपुलोके आहा ग्रामर जेकोसी सभा समिति रे बसिबा पूर्वरु जदि पाखरे धन नाही गरीब होइछ आज्ञा तले बसिबा को पड़िबो निश्चय जदि पाखरे धन हैला आपण ऊपर सिंहासन जाई निश्चय बसी पारिबो से केते मूर्ख होइथिले मध्य पंडित हो हाँ आ सी जहा कहिबो ता कथा रहिबा एने माणिक्य सहर राजा सनातनकर अचलाचल संपत्ति कुबेर ठारू अधिक रही बाहुरे अनेक बल रही तेणु राज्य घोषणा दे कही जे पूजा करिब देवदेव महाराज हाँ जदि कौन प्रजा ठाकुर को पूजा करिवार लालसा अछि से पूजा करिब केवल देवदेव महाराज हाँ सर महादेवंक व्यतीत जदि कौन प्रजा कौन ठाकुर को पूजा करती हाँ तेबे राजा आज्ञा जीवन तमाम कारागार मध्य बंदी करी दिए अति दर्पे हतलंकाति माने चकोर अति दर्पे हतलंकाति माने चकोर अति दान बलि पद्धति सर्वत्र आज्ञा अतिटा केबे हेले रहे ना ना राजा सनातन अहंकार पण आज्ञा राज्य रे पूजा करूची देवदेव महाराज एक कथा जानिला कि आगे किए जानिली गौरव गंजन हरि गौरव गंजन
फकीर वेश को प्रभु काले धारण आहे प्रवेश होइले जाई प्रवेश होइले जाई राजो द्वारे भाव ग्राही राजा द्वारे भाव ग्राही भिक्षा दियो बोली उचे बोले रचना भिक्षा दियो बोली उचे काले रचना जे नारायण आज्ञा राजांकर गर्भ को गंजीबा पाई फकीर वेश धारण करी राजांकर सिंह द्वारे प्रभु प्रवेश होइले बड़ा दांडे बड़ा दांडे बड़ा दांडे बड़ा दांडे मागो तिबिरे कालिया बिको जोगी मुगोए मागो तिबिरे कालिया बिको जोगी मुगोए अबदन दानन को भारते गई तो नाम गाई हरि बोल दे मागो तिबिरे कालिया बिको जोगी मुगोए माय पृथ्वीरे कालिया भिक जोगी मोहई सेतरा नारायण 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 भिक्षा नहीं किया छले राजांकर सोन द्वारे किया छ बाबा सकाळु बोधे भिकारी आसिला बोधे राजा मते दूत हिसाब रे रखिचंती सिंह द्वारे जाग्रत रे जगिथिबु जाय देखे कोन आसीछि ओ बाबा कोण आपण किए की ए मैं हूँ जो फकीरा बाबा सारथी बाबा अरे सारथी नहीं कि सुरबी नुह आठा गोपाल हाँ मैं हूँ जो आंठुआ गोपाल बाबा बाबा आपण बाबा कोन पाय आछंती हाँ भिक्षारी मते आसी जाइछि ओहो भिकर मागो आछंती हाँ अच्छा। महाराज। आज्ञा हम राज्य सिंह द्वारे गोटे नियम अछि कोण नियम रहछि? सिंह द्वारे बाहर रही भिक मागिबे आ भितर कोन पसी गलो अरे राज द्वार को आसी आइछि आ बाहर कोण रहिबे रे आ राज द्वार को आसी आइछि बाहर कोण ओहो भिक नेबे हाँ। एठी रहंतु अच्छा हम राज्य सिंह द्वारे गोटे नियम अछि हाँ चाउल हेले 1 केजी अच्छा पैसा हेले 5 टंका हाँ अच्छा कोन नेबे अरे ए टंडल भिका नहीं कोठो हांडी आनिमी कोठो जळा आनिमी कोठो काठा आनिमी आ कोठो चंगी आनिमी एइटा कोठे रुसे करी खाइबी हे तो हतु नेबी नाही रे बाबा कोन मोहस्तर कोन गंधिला अरे तू हउचु राजांकर चाकिरिया नौकरिया कुकुरिया बासे जाऊ खियाडा कोन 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 चाकिरिया कुकुर? कुकर कुकर मु कुकर कुकर आज्ञा कुकर रो पछोटे रांज थबो हाँ हाँ देखो अरे तू का हांडी रे खाइलु तो लांजरो के टांगी दे रफ! हाँ मोहस्तर भिक्षा नेबी नहीं तेबे राजाओ जणे दिजा ओहो हम राजा हस्तर भिक्षा ग्रहण करी हाँ। हाँ कुरचंडी मत बुझिनी बाबा आज्ञा इबार प्रणाम नियंतु आज्ञा प्रभातर म निकट अछिबार उद्देश्य आज्ञा प्रभातर हम राज सिंह द्वार को हाँ हाँ गोटे कफिर आछंती आज्ञा कफिर हां आज्ञा से कहिले हरी कफिर नारा तो मु केबे जानिनी हां आज्ञा से कहिले कफिर मूर्ख पिला सेटा फकीर होइथिबो रे हां आज्ञा फकीर आज्ञा मोर उल्टा ही आइतला आज्ञा कोटा ठीक अच्छा सब जगह तो तोर उल्टा काम हेला जे आज्ञा जड़े फकीर आसीची काहेकि से आसीसंती किछि भिक्षा निमंते देलो नाही आज्ञा मु भिक्षा देवारु मते कोन कहला आज्ञा कोन कहला तू होचु राजांकर चाकिरिया नौकुरिया आज्ञा कुकर कहिजे कि कांदुछु आज्ञा कुकर मते कहिछि कुकुर कहला आज्ञा देसी कुकर बोली कहिछि आज्ञा हरन कुकर कहिथले मते बाधा लागंतानी हाँ ओही फॉरेन कुकुर और देसी कुकुर भीतर पार्थक्य अछि हां आज्ञा पार्थक्य अछि कोन आज्ञा फरन कुकर कोन करिवो
ଗଦିରେ ଶୋଇବ ହଁ ଏସି ରୁମ ରେ ରହିବ ଆଚ୍ଛା କ୍ଷୀର ରୁଟି ଖାଇବ ହଁ ଝିଅ ପିଲା ହେଲା ଯେ ଦେଶୀ କୁକୁର ହେଲେ ଆଜ୍ଞା ଦେଶୀ କୁକୁର ଏ ଅଇଠା ଖିଆ ପିଲା କୁକୁର ବୋଲି କହିଛି ଆଜ୍ଞା କହିଲେ ମୂର୍ଖ ପିଲା ତତେ ସେ କୁକୁର କହିଲା ତ ହଁ ଆଜ୍ଞା କୁକୁରକୁ ଇଂଲିଶ ରେ କଣ କହନ୍ତି ଇଂଲିଶ ରେ DOG ଡଗ ତାକୁ ଓଲଟେଇ ଦଉନୁ ଗଡ ତତେ ଭଗବାନ କହିଲେ ରେ ପୂଜା କରିବା କଥା ରହ ରହ ମୁଁ ଯାଇ ବୁଝୁଛି କହିଛନ୍ତି ହଁ ଆପଣଙ୍କ ହସ୍ତରେ ଭିକ୍ଷା ଗ୍ରହଣ କରିବା ପାଇଁ ହଁ ବାବା ଓ ଫକୀର ବାବା ଆମ ମହାରାଜା ଆସିଲେ ତାଙ୍କ ପାଦରେ ଜୁହାର କର କାହିଁକି ଦୂତ ଅତିଥି ହେଉଛି ଆମର ଭଗବାନ ଫକୀର ହଉଛନ୍ତି ଜଣେ ଅତିଥି ଅତିଥି ପାଦ ତଳେ ଆମେ ମୁଣ୍ଡିଆ ମାରିଲେ ମୋତେ ଦୁଃଖ ନାହିଁ ମୁଣ୍ଡିଆ ମାରିବା ନା ଅତି ବଡି ଜଗନ୍ନାଥ ଦାସ ଭାଗବତରେ ଲେଖି ନାହାନ୍ତି କଣ ବୋଲି ଜାଗରୁ ଅତିଥି ବାହୁ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ ଗୋବିନ୍ଦ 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 ପଦୁଜ ରୁଚି ମକରନ୍ଦ ଆମ ଦ୍ୱାରକୁ ଜଣେ ଭିକ୍ଷୁକ ଆସିଲେ ଆମେ ତୋଡ଼ି ଦେଲେ ମହାପାପ ଆଜ୍ଞା ଆମେ ପ୍ରେତ ମୁଖରେ ପତିତ ହବା ଯାହା ହେଲେ ମଧ୍ୟ ସମ୍ମାନେ ତାକୁ ବିଦାୟ ଦେବାକୁ ପଡିବ ତ ଏଇ ସ୍ଥାନରେ ରହ ମୁଁ ଫକୀରଙ୍କ ସହିତ କଥା ହଉଛି ବାବା ମହାରାଜ ମୁଁ ହେଉଛି ମାଣିକ୍ୟ ସହରର ରାଜା ମୋର ନାମ ହେଉଛି ସନାତନ ବେଶ ବେଶ ଆପଣ ଆସିବାର ଉଦ୍ଦେଶ୍ୟ ଭିକ୍ଷାରୀ ମତେ ଆସି ଯାଇଛି ଦୂତ ମହାରାଜ ସୁବର୍ଣ୍ଣ ଥାଳରେ ଅଷ୍ଟରତ୍ନ ତଣ୍ଡୁଳ ନେଇ ଆସ ନା ମହାରାଜ ହଁ ତୁ ତ ହସ୍ତ ନେବି ନାହିଁ କି ତୁମ ହସ୍ତ ନେବି ନାହିଁ ଆଉ କୁଆଡେ ଆସନ୍ତି ମୋ କର୍ ନ ଶୁଣିଛି ତୁମର ଦୁଇଟି ରାଣୀ ଅଛନ୍ତି ବୋଲି ହଁ ତମ ଦୁଇଟି ରାଣୀ ହସ୍ତରେ ଭିକ୍ଷା ମୁଠାଟି ମୋର ଗ୍ରହଣ କରିବି ମହାରାଜ ଦତ୍ତରେ ପ୍ରତ୍ୟେକ ଦିନ ଯୋଉ ଭିକ୍ଷୁକ ଆସୁଥିଲେ ସିଂହ ଦ୍ୱାରରେ ତୋ ହସ୍ତରୁ ଭିକ୍ଷା ନେଇ ଚାଲି ଯାଉ ଆଜି ଜଣେ ଏମିତି ଭିକ୍ଷୁକ ଆସିଛି ମୁଁ ନିଜେ ରାଜା ଭିକ୍ଷା ଦବାରୁ ମଧ୍ୟ ସେ ମନା କରୁଛି କହୁଛନ୍ତି ମୋର ବେନି ରାଣୀଙ୍କ ହସ୍ତରୁ ଭିକ୍ଷା ନେବେ ଆଚ୍ଛା ରାଣୀ ହଂସପୁରକୁ ଯାଇ ମୋର ବେନି ରାଣୀକୁ କହିବ ଜଣେ ଧରିବ ଅଷ୍ଟରତ୍ନ ଜଣେ ଧରିବ ତଣ୍ଡୁଳ ଆଚ୍ଛା ନେଇକରି ଆସ ବଡରାଣୀ ମା ଏହି ମୋର ଜୁହାର ନିଅ କଣ ଶୁଭ ସମ୍ବାଦ ରାଜାଙ୍କର ଆଦେଶ ହୋଇଛି ଆପଣ ଅଷ୍ଟରତ୍ନ ଅଳଙ୍କାର ଧରିକି ଆସନ୍ତୁ ଭିକ୍ଷା ଦେବେ। ସାନ ରାଣୀ ମା ଜୁହାର କଣ ଦୂତ ଆପଣ ତଣ୍ଡୁଳ ନେଇ ଆସନ୍ତୁ ଏ ଚାଲନ୍ତୁ ସ୍ୱାମୀ ଏମ ନମସ୍କାର ନନ୍ଦୁ ସ୍ୱାମୀ ସଖୀ ସ୍ୱାମୀ ଚମ୍ପାବତୀ ସୁଶୀଳାଇ ସ୍ୱାମୀ ଦିଅ ବାବା ଏ ହେଉଛନ୍ତି ମୋର ବେନିରାଣୀ ଚମ୍ପାବତୀ ଆଉ ସୁଶୀଳାନୀ ଆଚ୍ଛା ଏ ଭିକ୍ଷାକୁ ସାଦରେ ଗ୍ରହଣ କରନ୍ତୁ ମହାରାଜ ହଁ ଦିଅନ୍ତୁ ଭିକ୍ଷା ମହାରାଜ ହଁ ଆମ ଫକୀର ବାବାଙ୍କର ଗୋଟେ ଧର୍ମ ରହିଛି ମହାରାଜ କଣ ଧର୍ମ ବାବା ଆଶୀର୍ବାଦ ଦିଆଯିବ ହଁ ମହାରାଜ ବାବା ଆମେ ରାଜାରାଣୀ ତିନିଏ ମସ୍ତକ ପାତୁଛୁ ଯାହା ଆଶୀର୍ବାଦ ଦେବେ ଦିଅନ୍ତୁ ନା ନା ମହାରାଜ କାହିଁକି ତୁମେ ହେଲନି ବୁଢା ବୁଢୀ ତୁମକୁ ଆଶୀର୍ବାଦ ଦିଆଯିବ ନାହିଁ ତେବେ ଆଉ କାହାକୁ ଦେବେ ତୁମ ପୁଅ ଝିଅଙ୍କୁ ଆଣନ୍ତୁ ମହାରାଜ ଫକୀର ବାବା ହଁ ଆମ ରାଜାବାଡିଙ୍କ ପୁଅ ଝିଅ ନାହିଁ ଯେ ପୁଅ ଝିଅର ଚୋପା ବି ନାହିଁ ଇଏ କଣ ମହାରାଜ ବାବା ମହାରାଜ ମୁଁ ଜଣେ ବନ୍ଧ୍ୟା ରାଜା ବନ୍ଧ୍ୟା ରାଜା ମୁଁ ଜଣେ ଅପୁତ୍ରିକ ରାଜା ଆମେ ରାଜାରାଣୀ ତିନିଏ ମସ୍ତକ ପାତୁଛୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ନା ନା ମହାରାଜ ବାବା ମଲୁନ ଓଠ କୁଡା ଆସି ଆଇଲୁନି ଗୋଠା ବୁଡାରେ ବାବା ଏ କଣ କଟୁ ବାକ୍ୟ ପ୍ରୟୋଗ କରୁଛ ଫକୀର ମୁଁ ଜଣେ ଅପୁତ୍ରିକ ବୋଲି ମୁଁ ଜଣେ ବନ୍ଧ୍ୟା ବୋଲି ବହୁତ ଭିକ୍ଷା ନ ଦେଇ ଚାଲିଯିବ ମହାରାଜ ମଲୁନ ଓଠ କୁଡି ଆସି ଆଇଲୁନି ଗୋଠା ବୁଡିଲା ମଲୁ ନାହିଁ ଆସୁ
ଦରକାର ନାହିଁ ପକ୍ଷୀ বাবা বাবা ଆଜି କଣ କଟୁ ବାକ୍ୟ ପ୍ରୟୋଗ କଲ ଫକୀର স্বামী ମୁଁ ଜଣେ ଅପୁତ୍ରିକ ବୋଲି না ମୁଁ ଜଣେ ବନ୍ଧିଆ ବୋଲି স্বামী ଆଜି ମୋ ହସ୍ତରୁ ଭିକ୍ଷାନ ନେଇ ଚାଲିଗଲ ପାଟିଲା କପାଳରେ ପାଟିଲା ফাটিলা কপাଳରେ ফাটিলা কপাଳ পাটিলা কপাଳରେ পাটিলা কপাল ফাটিলা কপাଳରେ ফাটিলা কপাଳ আহা ফকিরর কটু বাণী ফকিরর কটু বাণী বদলে লাগালা রে ফাটিলা কপাল ফাটিলা কপাল রে ফাটিলা কপাল কোটি জলয়র পাটি যায় কপাল ফাটিলা কপাল রে আজ বুড়া পটির ডাও পাই হেলা কারা ফাটিলা কপাল রে পিণ্ডরে পরাণ খাই কিবা প্রায় জানা ফাটিলা কপাল রে ও কাঁধ সাগরে নিতে হারিবি জীবনা ফাটিলা কপাল রে ফাটিলা কপাল কবর রাজ কুলে জন্ম কবর রাজ কুলে জন্ম আচ্ছা সত অধিক এ বাড়িক্য সহরর রাজ সিংহাসন লোড়া নাই রাজপদ রাজ ঐশ্বর্য আচ্ছা যাଉଛି ଆଜି ମୁଁ ଅଗାଧ ସାଗର ମଧ୍ୟରେ ମୁଁ ମୋର ପ୍ରାଣ ବିସର୍ଜନ କରିଦେବି ଅଗାଧ ସାଗର ମଧ୍ୟରେ ନା ମହାରାଜ ଏ ପ୍ରଭାତ ସମୟରେ ଆପଣଙ୍କ ନୟନରେ ଲୋତକ ଧାର ଧାର ହେ ମହାମନ୍ତ୍ରୀ ଆଜ୍ଞା ଆଜି ପ୍ରଭାତର ଜଣେ ବାର ବୁଲା ଭିକାରୀ ଆସିଥିଲା ଭିକ୍ଷା হ্যাঁ ତେବେ ସେ ମତେ କେତେ ଅପମାନ ଦେଇଛି ଜାଣିଛ କଣ ଅପମାନ ଆଜ୍ଞା ସେ ଅପମାନ ଶୁଣିଲେ ଆପଣ ଧୈର୍ଯ୍ୟ ଧରି ପାରିବେନି ମହାମନ୍ତ୍ରୀ କୁହନ୍ତୁ ଆଜ୍ଞା ତେବେ ଶୁଣନ୍ତୁ ଅପୁତ୍ରୀ କୋଦଳ ଯୋଡାଳ ଧରିବ ସେ ଡାଳ ଚିଡ଼ି ପଡ଼ ସେଡ଼ାଳ ଚିଡ଼ି ପଡ଼ ରାଜନ ସେଡ଼ାଳ ଚିଡ଼ି ପଡ଼ ଅପୁତ୍ରୀ କୋଦଳ ଦାଣ୍ଡେ ଚାଲି ଗଲେ ପଶୁରା ତାକୁ ଡର ପଶୁରା ତାକୁ ଡର ରାଜନ ପଶୁରା ତାକୁ ଡର ଅପୁତ୍ରୀ କୋଦଳ ସୂର୍ଯ୍ୟକୁ ଚାହିଁଲେ ସୂର୍ଯ୍ୟପାତ କଲା ଗଏ ସୂର୍ଯ୍ୟପାତ କଲା ଗଇଗେ ରାଜନ ସୂର୍ଯ୍ୟପାତ କଲା ଗଏ କୋଦଳ ମନ୍ଦିରକୁ ଗଲେ ମନ୍ଦିରେ ଦିଅ ଲୋ
ପରିଶେଷରେ ସେ କଣ କହିଲା ଜାଣିଛ? କଣ? ଯଦି ପ୍ରଭାତରୁ ଅପୁତ୍ରିକର ମୁଖକୁ ଦର୍ଶନ କରିବ ହଁ ତେବେ ତାର କୌଣସି କାମନା ସିଦ୍ଧ ହେବ ନାହିଁ। ତେଣୁ ମୁଁ ନିଷ୍ପତ୍ତି ନେଇଛି ମହାମନ୍ତ୍ରୀ, ଆଜିଠାରୁ ବାଣିଜ୍ୟ ସହରର ରାଜପଦ ରାଜ ସିଂହାସନ ତମ ଗର୍ପଣା କରୁଛି। ଯାଉଛି ଅଗାଧ ସାଗର ମଧ୍ୟରେ ପ୍ରାଣ ବିସର୍ଜନ କରିଦେବି। ନା ମହାରାଜ, ମୁଁ ହଉଛି ଆପଣଙ୍କ ଦାସ। ଏ ରାଜପଦ ମଧ୍ୟ ଯୋଗ୍ୟ ନୁହେଁ ମହାରାଜ। ମହାମନ୍ତ୍ରୀ, ଏଇଥିପାଇଁ ଗୋଟେ ଉପାୟ ଅଛି। ହେ ମହାମନ୍ତ୍ରୀ, ଆଜ୍ଞା ମୁଁ ଜଣେ ବନ୍ଧ୍ୟା, ମୁଁ ଜଣେ ଅପୁତ୍ରିକ। ଏ ବନ୍ଧ୍ୟା ଦୋଷରୁ ମୁକୁଳିବା ପାଇଁ କିଛି ଉପାୟ ଅଛି? ହଁ ଆଜ୍ଞା ଅଛି। ତେବେ ପ୍ରକାଶ କରନ୍ତୁ ମହାମନ୍ତ୍ରୀ। ଏହି ଚିତ୍ରତଳା ନଦୀ ନିକଟରେ ହଁ। ଗୋଟାଏ ନୂତନ ମନ୍ଦିର ନିର୍ମାଣ କରି ଆଚ୍ଛା ସେଠାରେ ଅଷ୍ଟାଦଶ ପୁରାଣ ଶୁଣନ୍ତୁ, ଆପଣଙ୍କ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ। ଆଚ୍ଛା ମହାମନ୍ତ୍ରୀ, ଆଜ୍ଞା ପୁଲ୍ୟତୟା ଗଙ୍ଗା ତୀରରେ ନୂତନ ମନ୍ଦିର ନିର୍ମାଣ କରି ହଁ ମୋ କର୍ଣ୍ଣ ବିଳରେ ଯଦି ଅଷ୍ଟାଦଶ ପୁରାଣ ବା ଭାଗବତ ପୁରାଣ ଶ୍ରବଣ କରିବି, ଆଚ୍ଛା ସତରେ କଣ ବନ୍ଧ୍ୟା ଦୋଷରୁ ମୁକୁଳିଯିବି? ନିଶ୍ଚୟ ମୁକୁଳିବେ। ତୁମେ ଶୀଘ୍ର ଯାଇ ଉତ୍ତମ ପଣ୍ଡିତ ଡାକି ନେଇ ଆସ। ତେବେ ଯାଉଛି ଆଜ୍ଞା। ଆଜି ଶୁଣୁଥିବେ ଏହୋ ପଣ୍ଡିତ ଦେଇ ମନ କର୍ଣ୍ଣ ଜୀବର ଧନ ଜୀବ ଜୀବନ ଗଣ ବିଶାରଦ ମୋର ଢେରଙ୍କୁ ଦ୍ରବଣ ଜୀବର ଧନ ଜୀବ ଜୀବନ ପଦ ପଦ କେ ଲାଗିବ ମୃତ ସମାନ ଜୀବର ଧନ ଜୀବ ଜୀବନ ତର ତର ହୋଇ ମନ୍ତ୍ରୀ ଗମନ କରିଲେ ଜୀବର ଧନ ଜୀବ ଜୀବନ ପଣ୍ଡିତ ଶାସନେ ମନ୍ତ୍ରୀ ପ୍ରବେଶିଲେ ଭଲେ ଜୀବର ଧନ ଜୀବ ଜୀବନ ଏଡେ ଗୁଣାକାର ମନ୍ତ୍ରୀ ହଁ ସଙ୍ଗେ ସଙ୍ଗେ ଯାଇ ପଣ୍ଡିତ ଶାସନରେ ଆଜ୍ଞା ପହଞ୍ଚି ଯାଇଛନ୍ତି। ଭଲ ଅଛ ବଡ ମା? ମତେ ଆଉ ଚିହ୍ନି ପାରୁନି ବଡ ମା। ହଇ ହେ ପଣ୍ଡିତ, ମୁଁ ତୁମର ଲେଟ୍ରି ପଚିଟା ହେ, ହେ। ହେ, କଣ ହେ? ଏ ଶୁଣ ପ୍ରଭୁ ନରନାଥ ଢିବରା ତଳେ ଭାଲୁ ଗାତ ଆଉ ଢିବରା ତଳକୁ କିପା ଗଲୁ ରାମ୍ପିଲା ସେ ଜଙ୍ଗି ଭାଲୁ ତାକୁ ନୂଆପଡ଼ା ମେଡିକାଲ ନବା 1200 ଟଙ୍କା ଲାଗିବ। ହରି ବୋଲ। ରେ ଡିମ୍ବଗ ହେ ହରିଣମ୍ବଦ ଛାଡେ ରେ ଡିମ୍ବଗ ଏ ପଣ୍ଡିତ ପଣ୍ଡିତ, ରାବଣର ବାବୁ ହେ, ଛାଡେ ନା। କଣ ଏ ସମତେ ହୋ ହୋ ହୋ? କଣ ହେଲା ହେ? କଣ? ଏଇଟା ହଉଛି ପଣ୍ଡିତ ଶାସନ। ଓ ପଣ୍ଡିତ ଶାସନ ଏଇଟା, ଆଉ ମୂର୍ଖ ଶାସନ? ସେଇଟା ହଁ ହେଲେ ଉତ୍ତମ ପଣ୍ଡିତ କିଏ? ମଧୁ ତିୱାରୀ। ମଧୁ ତିୱାରୀ। କଣ ମୁହାଡି? ତାଙ୍କ ନାମ ହଉଛି ମଧୁ ତ୍ରିପାଠୀ। ଓ ତାଙ୍କ ନାମ ହଉଛି ମଧୁ ତ୍ରିପାଠୀ। ତାଙ୍କ ହେ? ଘରଟା? ଗାଁ ଲାଷ୍ଟରେ। ହଁ ଏଠି ତାଙ୍କ ଦାଣ୍ଡରେ ନଡ଼ିଆ ଗଛ ଯୁଡେ ଅଛି, କାଳିଆ ଷଣ୍ଢ ଯୁଡେ ଶୋଉଛନ୍ତି। ହଉ, ତାଙ୍କ ଠିକ ନାଁ ଅଛି। ହଉଛି ମଧୁ ତ୍ରିପାଠୀ। ହେଲେ ଏଇ ଘରଟା ଗାଇଥିବ। ହଁ ପୁରା ପ୍ରବଚନ ତାଙ୍କର ଚାଲିଥିଲା। ନାତୁଣୀ ଅଛନ୍ତି ଡାକ। ପ୍ରବଚନ ହଏ ବହି ତମ ଅଜା ଅଛନ୍ତି? ଟିକେ ଡାକିଦେବେ ତି। ଅପେକ୍ଷା କରନ୍ତୁ। ଏ ଧନ୍ୟ ଧନ୍ୟ ମଣ୍ଡିଆରେ ଧନ୍ୟ ତ ଜୀବନ ଆଶ୍ବିନ ମାସରେ ମାଗ ହୋଇଲୁ ଜନମ ଆଉ ଘୂର୍ଣ୍ଣ ସହିତ ମାଗ ରଣ ଯୁଦ୍ଧ କଲୁ ଆମ୍ବିଳି ତୁରାଣୀ ସହିତ ଗର୍ଭକୁ ଖେପିଲୁ ନଟି ବାଲିଆ ପଟାରେ ଧନରେ ତୁ ଖାଲି ହେଇଗଲ। ହେ। ଆଜ୍ଞା ନମସ୍କାର। କିଏ ନାତ ଲାଗିଲ ହଁ କୁଆଡେ ଆଇଲୁ? ରାଜାଙ୍କର ମନ୍ତ୍ରୀ ଅଛନ୍ତି। ଶଳା କୁଠାରେ ଲାଗିଲ? ଏକେ ରାଜାଙ୍କର ମହାମନ୍ତ୍ରୀ ଅଛନ୍ତି। ଓଖା ପକେଇ ପୁଛି ଦଉନୁ କୁଠାରେ ମୁତିଲା ପିଲା ମୁତିନି ରାଜାଙ୍କର ମହାମନ୍ତ୍ରୀ ଅଛନ୍ତି। ହଁ ମହାମନ୍ତ୍ରୀ ହଁ କୁଆଡେ ଆଇଛନ୍ତି? କଣ ଅଷ୍ଟାଦଶ ପୁରାଣ କରିବା ପାଇଁ ଆସିଛନ୍ତି? ଏ ଶଳା ଅନାମକୁ ପଠେଇଲୁ ତାଙ୍କେ କରିପାରିବେନି। ଶଳା ଅନାମ କରିପାରିବନି ନାଇଁ ଶଳା ମୁଁ ଆଗା କରିବି କିଲୋ? ହଁ ଆଲୋ ନାତୁଣୀ କଣ ହେଲା? ଶଳା ବାଉରି ସାହିରେ ଶ୍ରାଦ୍ଧ ହେଲେ ଅନାମ ଚାଉଳ ମୁଚୁଳା ମିଳିବ ବୋଲି ପଳେଇବ ନିଶ୍ଚୟ ଆଉ ରାଜ୍ୟ କାର୍ଯ୍ୟ କରିପାରିବ ରାଜ୍ୟ କାର୍ଯ୍ୟ କରିପାରିବ କିଏ? ସେ କରିପାରିବ ସେ ପିଲା ଲୋକଟା। ହେଲେ ମୁଁ ଆଇବା ପଡିବ ହଁ ନାତୁଣୀ କଣ ହେଲା? ତୁ ସେତେବେଳେ କେମିତି ଧୋଉଥିଲୁ ଏବେ କେମିତି ଧୋଉଛୁ? ଏବେ କିନ୍ତି ଦିଶୁଛି କି? ଏବେ ଗାଲ ଭାଲ ସବୁ ଡୁରା ଡୁରା ହେଲାନି ହେଇଯାଇଥିବ ଆଉ। ହେଲେ ବୟସ ଲାଗିଲା ହଁ ନାତୁଣୀ
କଣ ହେଲା ଚାଲ ଯିବା ଚାଲ ଯିବା ହଁ ମୋର ଆଉ ହଉଛି କି କଣ କି ବସି ପଡ଼ିଲେ ମୁଦା ଉଠିଲେ ଆସୁନ ତୁ ଯଦି ଟିକେ ଉଠେଇଦେବୁ ନା ହଁ। ମୁଁ ବେଲି ବାରେଇବି ଲୋ ନିଶ୍ଚୟ लो ଚାନ୍ଦ ମୋହି ଯାଉଛି ଦାରୁ ଖୋଜି ମୋହି लो चांद मुही जाऊची दारू कुजी मुही लो चांद मुही जाऊची दारू कुजी मुही दारू न पाइले प्राण धासिबी समुद्री जाई दारू न पाइले प्राण जाति भी समुद्रे जाए चांद मुही जाऊची दारू कुजी मुही लो चांद ଚାନ୍ଦ मुही जाऊची दारू कुजी मुही अजा सिपड़े कोण पड़े जाओ ए ନାତୁଣୀ କୁଆଡ଼େ ଗଲୁ ଲୋ तुम कौन दुसुनी की दुसुनी तुमको हाँ सीटा मुंड फाटी जीव एम तो ऊपर की चुट्टी नहीं तमर ତୁ ଛାଡ଼ି ଦେଇକି ପଳେଇ ଯାଉଛୁ କି ଲୋ कि तुम दुसुनी की ମତେ ଦୂର ସହିତ ଆସିଲେ ହାବୁଡୁଛି କି ଲୋ हाँ आस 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 आसंतु ଇଆଡ଼େ ଇଆଡ଼େ कुआड़े सियाड़े एपड़े आस ए ଇଆଡ଼େ आस आस एपटे आस स्कैन नहीं यार आस मंत्री मासी आम अजा आसीगले କେଡ଼େ ବଳ ଲୋ अरे क्या करेंगे अंडा दियो ढोड़ पीड़ देवे ହଁ ମୁଁ ଅଣ୍ଡାଳେ ସବୁ ଜାଣିଛି ଆଚ୍ଛା ଗୋସେଇ ମାଫରୁ ଏଇ ମୋର ଜୁହାର ନିଅ ଆଶୀର୍ବାଦ ଶିରା ଛାଦ ମୈସରାସ ଦିନେ ଦିନେ ରକ୍ତ ବାନ୍ତି ଝାଡ଼ା ବାନ୍ତି ପ୍ରତିଦିନ କଣ ଏ ଆଶୀର୍ବାଦ ଦଉଛ ଆରେ ଆଶୀର୍ବାଦ ବୁଝିପାରିଲେନି କି ଆମ ଯୋଉ ଅଜା ଆଶୀର୍ବାଦ ଦେଲି ତମ ଜୀବନ ଥିବା ଜାଗା କିଛି ହବନି ତମକୁ କହିଲି ହଁ ଜନ୍ଦା ପିମ୍ପିଡ଼ି କିଛି ଛୁଇଁବାନି ଆମର ଆଶୀର୍ବାଦରେ ହଉ ଆଜ୍ଞା ଏ ତୋ ପଣ୍ଡିତକୁ ଦେଖିଲେ ଦଣ୍ଡାଇ ମାନ ହେଇକି ପଡିବୁ ତୁ ଗୁଡ଼ ଟେକି ନମସ୍କାର କରୁଛୁ ହଉ ଭୁଲ ହେଇଯାଇଛି ଆଜ୍ଞା ମୋର ନମସ୍କାର ମୋର ଆଶୀର୍ବାଦ ହଉ ହଉ ହେଲା ଆଚ୍ଛା ପଣ୍ଡିତ ମହାଶୟ ଆମ ରାଜାଙ୍କର ଆଦେଶ ହୋଇଛି ଆପଣ ଅଷ୍ଟାଦଶ ପୁରାଣ ପାଠ ପଢି ପାରିବେ ଆଜ୍ଞା ମୁଗ 2 ଲିଟର ହେଲା କୁଟୁମ୍ବ ଖାଇବେ ନା କରିବେ କିସ କାଲା ପଣ୍ଡିତ 2 ଲିଟର ମୁଗ ହେଲା 2 ଲିଟର ମୁଁ ସେ ମୁଗ କଥା କହୁନି ହଁ ଅଷ୍ଟାଦଶ ପୁରାଣ ପାଠ ପଢିବା ଦିବେ ତ ଆଜ୍ଞା ଛେଳି ଅଛନ୍ତି ଯେ ବୁଦା ନଥିବାରୁ ଛୁଆ ଏଇଠି ହଉନି। ତମ ଘରେ ହଳେ କୁକୁର ପଶିଗଲେ ଛୁଆ ମୋ ବୁଢୀ କୁଆଡେ ଯାଇଥିଲା ଟିକେ ମନ୍ତ୍ରୀ ମାସି ଆମ ଅଜା ଉଧର କାଲା ପଦିଣ୍ଡ ଏ ଲେଖିତ ଆଗରେ କହିଲେ ଶୁଣିବେ ତାଙ୍କେ। ଆଗରୁ ଟିକେ କହିବା କଥା ନା ହଁ। ଚିତ୍ରତୋଳା ନଦୀ ନିକଟରେ ନୂତନ ମନ୍ଦିର ନିର୍ମାଣ ହୋଇଛି ସେଠାରେ ଅଷ୍ଟାଦଶ ପୁରାଣ ପାଠ ହେବ ଆଚ୍ଛା। ଆପଣ ପାଠ ପଢି ପାରିବେ ତ बढ़िया ତେବେ ଆସ ତେବେ ଆସ ଆସ ଏ ଚାନ୍ଦପୁରରୁ ଆଉ କାହାକୁ ଡାକିବେନି ହଁ हाँ ହୋମ ଯଜ୍ଞ ହବ ଆଉ ଲେଟ୍ରିନ୍ 25ଟା କୁ ମୋତା ଆକା सब जगह पुराना ଏ लेटिन ପୁରୁଣା ଲେଟ୍ରିନ୍ ସବୁ ପ୍ରତିଷ୍ଠା ସବୁ କରୁଛ ଚାଲୁ ଲେଟ୍ରିନ୍ ଆକା ମୁଁ 25 ଆମ ଅଜା ଗୋଟେ ବଢିଆ। ବିଶିଷ୍ଟ ପଣ୍ଡିତ ବିଷ୍ଟକ୍ଷ ପଣ୍ଡିତ ବିଶିଷ୍ଟ ପଣ୍ଡିତ ଓ ବିଶିଷ୍ଟ ପଣ୍ଡିତ हाँ ହଉଛି ବିଷ୍ଟାଖିଆ ପଣ୍ଡିତ ଆସନ୍ତୁ ଆଜ୍ଞା ଆସନ୍ତୁ ଲେଟ୍ରିନ୍ 25ଟା पंडित महोदय माणिक्य सर राजा सनातनकर सभक्ति प्रणव घिना करंतु आपण को कहीं डका जाइछि जानिछंती पुण्यतया गंगा तीर रे गोटे मंदिर निर्माण काम सरीछि हाँ आपण अष्टादश पुराण पढ़ी परिबे ଆଜ୍ଞା ଦର୍ଶୀ ଗାଈ ଯୋଡ଼େ ଆଣିଛି 70,000 ଲେଖା ହେଇଛନ୍ତି ଏ ଉଳେ 15 ଲିଟର ଅଛି ଉଳେ 15 ଲିଟର हे 500 ଟଙ୍କାର କ୍ଷୀର ହଉଛି ଆଜ୍ଞା ହୋଟେଲରେ ଦଉଛି ମୁଁ ତମ କ୍ଷୀର କଥା ପଚାରିଲି କିଏ କ୍ଷୀର କଥା ପଚାରୁଛି ମହାମନ୍ତ୍ରୀ हे ଭଲ ପଣ୍ଡିତ ଟିକେ କେଞ୍ଚ ମୁଁ ଅଷ୍ଟାଦଶ ପୁରାଣ କହିଲି ସେ କ୍ଷୀର ଗାଈ କଥା କହୁଛି ହଁ ଯଦି କାନ ଶୁଭୁନି ଆସ କହିପାର ନା ନାଇଁ हाँ ରଖ ପଣ୍ଡିତ ମହୋଦୟ ପୁଣ୍ୟତୟା ଗଙ୍ଗା ତୀରରେ ପୁଣ୍ୟତୟା ଗଙ୍ଗା ତୀରରେ ନିର୍ମାଣ ମନ୍ଦିର ନିର୍ମାଣ କାମ ସରିଛି ଆପଣ ଅଷ୍ଟାଦଶ ପୁରାଣ ପାଠ କରିପାରିବେ ଆଜ୍ଞା ଦର୍ଶ ହଉନି ଆଜ୍ଞା हेला ଧର ଏଇଟା ଧରେ
ହେଲା ହେଲା ହେଲା। ଜଲ୍ଦି ପିନ୍ଧ ବଢିଆ ହଁ ଯେ ହଁ ମୁଁ ତୁମକୁ ସ୍ତ୍ରୀ କଥା ପଚାରୁନି ଆପଣ ଅଷ୍ଟାଦଶ ପୁରାଣ ପଢିପାରିବେ କି? ଆଜ୍ଞା ତାଇରେ ପାରାଗନ ଆଜ୍ଞା ପାରାଗନ ପାରାଗନ ଆଜ୍ଞା ମୁଁ 22 ଦାସ ପଢୁଛି ଆଜ୍ଞା ପାରାଗନ ହେଲା ହାଇ ପାଇ କରିଦେବେ ହାଇ କରି ସମସ୍ତେ ପିନ୍ଧିବେ ଆଜ୍ଞା ମୁଁ ପଢୁଛନ୍ତି ହଁ ଆପଣ ଏଇ ସ୍ଥାନରେ ଅପେକ୍ଷା କରନ୍ତୁ ମୁଁ ଯାଉଛି ମୋର ବେନିରାଡିକୁ ସଙ୍ଗରେ ନେଇ ଆସି ହଁ ମଝି ପିକ ଖରାପ ମଝି ପିକ ଖରାପ କଣ ହେଲା କି ନାଇଁ ଆଜ୍ଞା ରାଣୀ ମାନଙ୍କୁ ଆଣିଲେ ପୁରାଣ ଶାଳରେ ପଣ୍ଡିତ କହିବାର ଉଦ୍ଦେଶ୍ୟ ଆଜ୍ଞା ଅତି ବଡି ଜଗନ୍ନାଥ ଦାସ ଭାଗବତରେ ଲେଖି ନାହାନ୍ତି କଣ ବୋଲି ନାରୀ ମୋହିନୀ ବିଷ୍ଣୁ ମାୟା ହେ ବିଷ୍ଣୁ ମାୟା ନାରୀ ମୋହିନୀ ବିଷ୍ଣୁ ମାୟା ହେ ବିଷ୍ଣୁ ମାୟା ହେ ନାରୀ ମୋହିନୀ ବିଷ୍ଣୁ ମାୟା ହେ ବିଷ୍ଣୁ ମାୟା ହେ ଘନେ रे तने विदु छाया हे विदु छाया ତ କହିବାର ଉଦ୍ଦେଶ୍ୟ ଆଜ୍ଞା ଯେ କୌଣସି ମନ୍ଦିରକୁ ଦିଅ ଦର୍ଶନ କରି ଯିବେ ନାରୀ ମାନଙ୍କୁ ସଙ୍ଗରେ ନେଇ। କୌଣସି ସ୍ଥାନରେ ହୋମ ଯଜ୍ଞ ଦର୍ଶନ କରିବାକୁ ଯାଉଛନ୍ତି ଆଜ୍ଞା ନାରୀ ମାନଙ୍କୁ ନେଇକି ଯିବା କଥା अच्छा କିନ୍ତୁ ଆଜ୍ଞା ପୁରାଣ ଶୁଣିବାକୁ ଯଦି ନାରୀ ମାନଙ୍କୁ ନେଇକରି ଯିବ हाँ ପୁରାଣରେ ଆପଣ ମାନଙ୍କର ଆଦୌ ବୋଲି ତେଲ ରହିବ ନାହିଁ हे କେବଳ ନାରୀଙ୍କର ରୂପ ଲାବଣ୍ୟରେ ଆପଣ ବିହଳିତ ହେବେ ପୁରାଣ ଶୁଣି ପାରିବେ ନା अच्छा ଲୟଟା ରହିବ ସିଆଡେ ଆଉ ହଁ ପଣ୍ଡିତ ହଁ। ଏଇଠି ରୁହନ୍ତୁ ମୁଁ ମୋର ଦୁଇ ରାଣୀଙ୍କ ଠାରୁ ବିଦାୟ ନେଇ ଆସି अच्छा ଏଡେ